ହ୍ୟାଲୋ, ହାଇ, ନମସ୍କାର। ଆଉ ଗୋଟେ ନୂଆ ଭିଡିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ କାଲି ଯେଉଁ ପ୍ରଶ୍ନଟି ପଚାରିଥିଲି, ଯେଉଁମାନେ ତାର ଉତ୍ତର ଦେଇଥିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଯେଉଁମାନେ ଦେଇନାହାନ୍ତି, ଚେଷ୍ଟା କରନ୍ତୁ ଉତ୍ତର ଦେବା ପାଇଁ, କାହିଁକି ନା ମୁଁ ଯୋଉ ପ୍ରଶ୍ନଟି ପଚାରୁଛି, ଆପଣମାନଙ୍କୁ ପଚାରୁଛି, ତାହା କୌଣସି ନା କୌଣସି ଏକ୍ଜାମରେ ରିପିଟ ହଉଛି ଏବଂ ଭବିଷ୍ୟତରେ ମଧ୍ୟ ରିପିଟ ହବ। ଆପଣମାନେ ଚେଷ୍ଟା କରନ୍ତୁ ଏହାର ଉତ୍ତର ଦେବା ପାଇଁ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନଟି ହେଉଛି, ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? ଏବଂ ଦ୍ୱିତୀୟ ପ୍ରଶ୍ନଟି ହେଉଛି, କଳା ପାହାଡ କେବେ ଓଡ଼ିଶାକୁ ଆକ୍ରମଣ କରିଥିଲେ? କଳା ପାହାଡ କୋଉ ବର୍ଷ ଓଡ଼ିଶା ଆକ୍ରମଣ କରିଥିଲେ? ଏବଂ ତୃତୀୟ ପ୍ରଶ୍ନଟି ହେଉଛି, ଓଡ଼ିଶାରେ ସାମୁଦ୍ରିକ ସଂଗ୍ରହାଳୟ ବା ମେରିଟାଇମ ମ୍ୟୁଜିୟମ କୋଉଠି ଅବସ୍ଥିତ? ଓଡ଼ିଶାରେ ସାମୁଦ୍ରିକ ସଂଗ୍ରହାଳୟ କୋଉଠାରେ ଅବସ୍ଥିତ? ଏହାର ଉତ୍ତର ଯୋଉମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, କାହିଁକି ନା ଏହା 2022 ଏକ୍ଜାମରେ ଆସିଥିଲା। ଆପଣମାନେ ଟ୍ରାଏ କରନ୍ତୁ ଏହାର ଉତ୍ତର ଦେବା ପାଇଁ, କମେଣ୍ଟ ବକ୍ସରେ ଦେବା ପାଇଁ। ଆଉ ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଫଲୋ କରନ୍ତୁ।